साने मुआ से स्वागत करछि पुणे नुआ ब्लॉग को। तो आज हूँ दशहरा, समस्त मो तरफ हैप्पी दशहरा। तो आज मो सांगर जन्मदिन, तार मोर जो आज कपिलास। तो केमती कौन बाटर एंजॉय कौन कलु आ केमती कौन कलु सब देखिए आज। तो सी तो आसीगला तो देखी दूसरी।
ବଙ୍କାଣି ଅଛି 13ଟା ନା 14ଟା ବଙ୍କାଣି ଅଛି, ତାର ଅଧା ଆସିକି ପହଞ୍ଚିଗଲୁ। ତ ଇଏ ହେଉଛି ମୋ ସାଙ୍ଗ, କୁଆଡ଼େ ଗଲା? ଆର ଆଜି ଜନ୍ମଦିନ, ତ ସମସ୍ତେ ତାକୁ ହାପି ବର୍ଥଡେ କମେଣ୍ଟରେ କହିଦେବେ। ତ କାଲି ତ ଅପଲୋଡ଼ କରିବି ଭିଡ଼ିଓଟା, ତ କାଲି କହିଦେବ ସମସ୍ତେ, ଚଳିଯିବ। ଆଉ ପଛ ଭ୍ୟୁଟା ଦେଖିବ, ପୁରା ଭଲ ଲାଗିଲା ବୋଲି ଏଇଠି ଗାଡ଼ିଟା ରଖିକି ମୁଁ ଦେଖିଲି। ଭ୍ୟୁଟା ଏବେ ଦେଖିବି, ମସ୍ତ ହେଇଛି। ତ ଭାଇ ଭ୍ୟୁଟା ଦେଖ କେମିତି ପୁରା ହେଇଛି, ଆଉ ପୁରା ମସ୍ତ ହେଇଛି। ପୁରା ପାହାଡ଼ ମାନେ କେତେ ଗହିରେ, ଆମେ ସେ ତଳୁ ଆଇଲୁ, ସେଇ ଯେଉଁ ତଳ ଜାଗା ସେଠୁ ଆମେ ଆଇଲୁ ପୁରା। ତାପରେ ଆମେ ଆହୁରି ଯିବୁ ଉପରକୁ, ଏ ଗାଡ଼ି ଥାଇଛି, ଆମେ ଯିବୁ ଉପରକୁ। ତ ବହୁତ ଉଞ୍ଚା ପାହାଡ଼, ଗାଡ଼ି ତ ଠକ୍ ଠକ୍ ହେଲାଣି ତାର, ଦେଖାଯାଉ ଯିବ। ଫାଇନାଲି ଆମେ ଆସି ପହଞ୍ଚିଛୁ କପିଳାସରେ। ତ ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ଏବେ ଯାଉଛୁ ମନ୍ଦିର ବୁଲି। ଦେଖାଯାଉ, ଆମେ ସାଙ୍ଗର ମୋର ଯାଉଛୁ ମନ୍ଦିର ବୁଲି। ଦେଖ ମନ୍ଦିର ବୁଲି ଆଉ ମାନେ ଆମେ ଏବେ କପିଳାସ ସବା ଉପରେ ଅଛୁ। ତ ପୂଜା ଫୂଜା ସବୁ ସରିଲା। ପୂଜାର ଯେଉଁ ଭିଡ଼, ତଥାପି ଗୋଟେ ନନା ତ କହୁଛନ୍ତି କ'ଣ ମାନେ ଜାଗା ଅନୁସାରେ ନନା ଅଛନ୍ତି, ତ ସିଏ ନେଇକି ଆମର ପୂଜା କଲେ। ତ ଆମେ ପୂଜା କରିକି ଆସିଲୁ ଏବେ। ତାପରେ ଟିକେ ଉପରକୁ ଆସିଛୁ ବୁଲିବାକୁ। ତମେ ଦେଖୁଛ ଚାରିଆଡ଼େ ଉପରେ କ'ଣ କେମିତି ହେଇଛି, କି ଗରମ ସେ ଭିତରେ। ଆଉ ଠାକୁରଙ୍କୁ ପୁରା ଛୁଇଁକି ଦର୍ଶନ କରୁଛୁ, ସେଇଟା ଟିକେ ମନ ଖୁସି ହେଲା। ହଉ, ଏଥର ଟିକେ ବୁଲିକି ଦେଖ କେମିତି କ'ଣ ହେଇଛି। ତ ଏଟା ହେଉଛି ଆମର ରାମ ମନ୍ଦିର। କପିଳାସ ସବୁଆଡ଼େ ଉପରେ ଜାଗା ହେଇଯାଉଛି। ତ ଆମେ ଆସିଛୁ ଉପରେ, ସବୁଠାରେ ଉପରେ ଅଛୁ। ଦେଖିପାରୁଥିବେ, ଟିକେ ଟିକେ କିଛି ସମୟ ବସିବା, ଦେହ ତ ଧଇଁ ସଇଁ ହେଇଯାଉଛି। ସେ ବସିକି ତାପରେ ତଳକୁ ଯିବା, ତଳ ବି ଦେଖେଇଦେବି ସବୁଆଡ଼େ। ତ ରାମ ମନ୍ଦିର ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ରାମ ମନ୍ଦିର, ପ୍ରଭୁ ରାମ ସୀତା ଏଇଠି ଅଛନ୍ତି। ଏଇଠି ଗୋଟେ ପୂଜା ଆଜି କାହାର ହେଉଥିଲା ବୋଧେ। ତ ଏବେ ଆମେ କିଛି ସମୟ ଏଇଠି ବସିକି ତାପରେ ତଳକୁ ଯିବୁ। ଏବେ ଉପରେ ବୁଲାବୁଲି କରିକି ସାରିକି ଆମେ ଏବେ ଯାଉଛୁ ତଳକୁ। ତ ତଳେ ତ ବହୁତ ମାଙ୍କଡ଼ ଅଛନ୍ତି, ଏକରେ କେମିତି କ'ଣ ଯିବୁ ସେଇଆ ଭାବୁଛୁ। ଦେଖିବା, ତଥାପି ଯିବା। ମାଙ୍କଡ଼ ମାନେ ଥାଆନ୍ତୁ ତାଙ୍କ ବାଟରେ, ତ ଆମେ ଯିବା ଆମ ବାଟରେ। ଠାକୁରଙ୍କୁ ଡାକି ଯିବା। ସିଡ଼ି ତ ମୁଁ ଦେଖୁଛି, ସିଡ଼ିଟା କ'ଣ କେମିତି ହେଇଛି ଦେଖୁଛି। ମାଙ୍କଡ଼ ଅଛନ୍ତି, ମୁଁ ଫୋନ୍ଟା ପୁରେଇ ଦେଉଛି, ପରେ ଭିଡ଼ିଓ କରୁଛି। ସେ ଯେଉଁ ଲୋକ ଯାଉଛନ୍ତି ଦେଖିପାରୁଥିବେ, ସେ ଖାଇବା ଧରିକି ଯାଉଛନ୍ତି। ତା ମାଙ୍କଡ଼ ଗୋଟେ ଗୋଇଠା ମାଇଲା, ତାଙ୍କ ଖାଇବାରୁ କିଛି ଖାଇଦେଲା, ତ ପଳେଇଲା। ତ ଆମେ ଏବେ ଫାଇନାଲି ଅଛୁ କପିଳାସ ମନ୍ଦିର ଜଷ୍ଟ ପାଖରେ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ତ ସେଇଠି ଆର ଆସିକି ଆମେ ତ ପୂଜା କରିସାରିଲୁଣି। ଏବେ ଆସିକି ବୁଲୁଛୁ। ତ ଟିକେ ବୁଲାବୁଲି କରିକି ତାପରେ କିଛି ସମୟ ପରେ ଯିବୁ। ଯଦି ଟାଇମ୍ ହେବ ସାଇ ମନ୍ଦିର ଯିବୁ, ନହେଲେ ନାହିଁ ଏଇଠି ବୁଲିବୁ। ଆଉ ବୁଲିକି ପଳେଇବୁ ଘରକୁ। ତ ବହୁତ ତଳକୁ ଆମେ ଟିକେ ପଳେଇ ଆଇଲୁଣି। ତ ଦେଖିପାରୁଥିବେ ସିଡ଼ି ଗୁଡ଼ା ଏମିତି ଆମେ ଚଢ଼ିକି ସେଇ ଯେଉଁ ଉଞ୍ଚା ଯାଇଥିଲୁ ସେଠିକି ଯାଇଥିଲୁ। ତ ତାପରେ ଏଇଟା ହେଉଛି ମନ୍ଦିର, ଆମର କପିଳାସ ମନ୍ଦିର। ତ ତଳେ ଅଛନ୍ତି ଲୋକ, ଆମେ ଟିକେ ଉପରେ ବୁଲାବୁଲି କରୁଛୁ। ତ ପାତି ଗୁଡ଼ା ଟିକେ ବହୁତ ହଇରାଣ, ଡର ଲାଗୁଛି ତ ପାତି ଗୁଡ଼ା। ଆଉ ଦେଖାଯାଉ, ଆମେ ପାତି ଆମକୁ ଯଦି ନ କାମୁଡ଼ିଲା ଭଲ କଥା, ତ କାମୁଡ଼ିଲା ନାମ ନେବୁ ଆଉ। ବଢ଼ିଆ ଜାଗା, କିନ୍ତୁ ପ୍ଲେସ୍ ମସ୍ତ ଅଛି। ଆମେ ଏବେ ଯାଉଛୁ ଘରକୁ। ତ ଯଦି ଟାଇମ୍ ହେବ ଯିବୁ ସାଇ ଆଶ୍ରମ ବୁଲି, ନହେଲେ ନାହିଁ ଆମେ ଘରକୁ ଡାଇରେକ୍ଟ ପଳେଇବୁ। ଏମିତିରେ ବି ଲେଟ୍ରେ ହେଇକି ଆମେ ପହଞ୍ଚିଲୁ ଲେଟ୍ରେ। ଦେଖିଆ କ'ଣ ହେଉଛି ଆଉ। ବଢ଼ିଆ ଜାଗା କିନ୍ତୁ ମସ୍ତ ଅଛି, ଖାଲି ଡର ଲାଗୁଛି ମାଙ୍କଡ଼କୁ। ମାଙ୍କଡ଼ ମାନେ ଯଦି ନଥିବେ ତାହେଲେ ଭଲ ପୁରା। ଆଉ ତଥାପି ଦେଖିକି ଆସିବେ, ଆପଣ ଯେବେ ଆସିବେ ମାଙ୍କଡ଼ମାନଙ୍କଠାରୁ ଦେଖିକି ଦେଖିକି ଆସିବେ। ଆଉ ସାଙ୍ଗମାନେ ଆମେ ଆସିକି ପହଞ୍ଚିଲୁ ଏଠି ସାଇ ଆଶ୍ରମରେ। ତ ମୋ ଫୋନ୍ରେ ତ 9% ଚାର୍ଜ, ତ ଏତେ କିଛି ମୁଁ ଦେଖିପାରିବିନି। ତଥାପି ଟିକେ ଟିକେ ବୁଲେଇକି ଦେଖି ଦେଉଛି ସାଇ ଆଶ୍ରମ କ'ଣ କେମିତି କପିଳାସର, ଦେଖିବେ ଆଉ। ତ ସେଟା ଆମର ହେଉଛି ଆନନ୍ଦ ବଜାର। ଆଉ ଏଇଟା ତ ଦେଖିପାରୁଥିବେ ସାଇ ଆଶ୍ରମ ଭିତରେ। ମୁଁ ଏତେ କିଛି ବୁଲେଇକି ଦେଖାଇ ପାରିବିନି ସାଙ୍ଗମାନେ, ମୋ ଫୋନ୍ରେ ଚାର୍ଜ ନାହିଁ। ତାପରେ ଏଇଟା ହେଉଛି ସାଇ ଆଶ୍ରମ ଭିତରେ, ଯଦି ଫୋନ୍ ଆଲାଉ ତ ମୁଁ ଦେଖେଇବି ଆଉ। ତ ଆମେ ଆସି ଟିକେଟ୍ କରିଦେଇଛୁ ଆନନ୍ଦ ବଜାରରେ ଖାଇବୁ ଆଜି। ତ ଏଇଟା ହେଉଛି ତା ଟିକେଟ୍ଟା। ତାପରେ ଆମେ ଯିବୁ ଖାଇବୁ, ଖାଇକି ଦେଖିଆ ଘରକୁ ଯିବୁ ଆଉ। ଲେଟ୍ ହେଲାଣି ବି ବହୁତ, ଖିଆ ସରିଲା। ତ ଗୋଟେ ଜାଗାରେ ବସିବୁ ଟିକେ ଶାନ୍ତିରେ, ତାପରେ ବାହାରିକି ଘରକୁ ଯିବୁ। ଘରକୁ ଯାଇକି ପୁଣି ଦେଖିବା ରାତିରେ, ତ ମୋ ସାଙ୍ଗର ଜନ୍ମଦିନ ଅଛି, କ'ଣ ସେଲିବ୍ରେସନ୍ କରାହେବ ସେଇଟା ଦେଖେଇବି। ତ ଏବେ ଆମେ ଟିକେ ଗୋଟେ ଜାଗାରେ ବସୁ, ଥକି ବହୁତ ବାଟ ଆଇଲୁ ନା। ହଉ, ପରେ କଣ୍ଟିନ୍ୟୁ କରୁଛୁ ଆଉ। ସାଙ୍ଗମାନେ ବୁଲାବୁଲି ସରିଲା, ତ ଆମେ ଏଠୁ ସାଇ ଆଶ୍ରମରୁ ପଳେଇ ଆସିଛୁ। ତ ତାପରେ ଆମେ ଏବେ ଘରକୁ ଯିବା। ଇଏ ହେଉଛି କପିଳାସ ଯେଉଁ ଗେଟ୍ ପାଖରେ ଆମେ ଠିଆ ହେଇଛୁ, ଟିକେ ଫଟୋ ଉଠାଉଥିଲୁ। ତ ତାପରେ ଏବେ ଯିବା ଘରକୁ। ଆଉ ତ କିଛି ବୁଲାବୁଲି ନାହିଁ। ସନ୍ଧ୍ୟାବେଳକୁ ସାଙ୍ଗର ବର୍ଥଡ଼େ ଦେଖିବା କ'ଣ କେମିତି ସେଲିବ୍ରେସନ୍ ହେଉଛି, ତ ସେଠି ଭିଡ଼ିଓ କରିବା ଆଉ। ସାଙ୍ଗମାନେ ରହୁଛି, ଘରେ ଦେଖାହେବ ଆଉ। ଫାଇନାଲି ସାଙ୍ଗମାନେ ଘରେ ପହଞ୍ଚିଗଲି ମୁଁ। ତ ଟିକେ ଅସୁବିଧା ହେଲା, କ'ଣ କି ମୁଁ ବାଟ ଭୁଲିଗଲି।
ସେକର ପଟେ ଆମେ ଆସିବା ପଟେ ଆମର ଯେଉଁ ତଳଗଡ଼ ଅଛି ସେକର ପଟେ ଆସିବା ପଟେ ମୁଁ ପଳେଇ ଯାଇଥିଲି ଚଢ଼େଇ ଧରା ତାର ମୋର ବାଟ ବୁଲି ଯାଇଥିଲୁ ତ ଟିକେ ସେଇଭଳି ଲେଟ୍ ହେଲା ତ ଆସିକି ପୁରା ସେଫ୍ଲି ଘରେ ପହଞ୍ଚିଗଲୁ। ବାକି ରହିଲା ରାତିରେ ଦେଖିବା ସାଙ୍ଗର କ'ଣ ବର୍ଥଡ଼େ ସେଲିବ୍ରେସନ୍ ହେଉଛି ତ ସେଇଟା ଭିଡ଼ିଓ କରିକି ଏକାଥରେ ଏଇ ବ୍ଲଗ୍ରେ ପକେଇବା ଆଉ ଦେଖାଯାଉ ରାତିରେ। ଏଇଠୁ ଶେଷ କରିଛି ରାତିରେ ଦେଖା ହେବ ଆଉ।